ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଓଡ଼ିଶା ରେଲୱେ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି, ଯେଉଁମାନେ ବି 10+2 ପାସ୍ କରିଛନ୍ତି, କେବଳ ଯଦି ଆପଣମାନେ 10+2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ନୂଆ ନୋଟିସ୍ ଆପଣଙ୍କର ଜାରି କରାହେଇଛି। ଦେଖିପାରୁଥିବେ ଆପଣଙ୍କର ଷ୍ଟେସନ ମାଷ୍ଟର, ଟିକେଟ୍ କ୍ଲର୍କ, ଟ୍ରେନ୍ସ କ୍ଲର୍କ, ଆକାଉଣ୍ଟସ୍ କ୍ଲର୍କ, ଜୁନିୟର କ୍ଲର୍କ, ସିନିୟର କ୍ଲର୍କ, ଟିସି କ୍ଲର୍କ, ସୁପରଭାଇଜର, ଏମିତି ଆପଣଙ୍କର ଭେରିଆସ୍ ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ଏମିତି ଆପଣଙ୍କର 9 ପ୍ରକାର ପଦବୀ ପାଇଁ ଏଥିରେ ଆପଣଙ୍କ ନିଯୁକ୍ତି ଆସିଅଛି। ଏହାର ଜବ୍ ଲୋକେସନ୍ ରହିଛି, ଦେଖନ୍ତୁ ଆମ ଓଡ଼ିଶାରେ ମଧ୍ୟ ଏହାର ଆପଣଙ୍କର ପୋଷ୍ଟିଂ ମିଳିବ। ଏଥିରେ ଆପଣ ଟୋଟାଲ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି 10,884 ପୋଷ୍ଟ ପାଇଁ ଆପଣଙ୍କର ରେଲୱେ NTPC ଭର୍ତ୍ତି ଆପଣଙ୍କର 2024 ଏହି ବର୍ଷ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ପ୍ରତି ଷ୍ଟେସନ୍ ପାଇଁ ଆପଣଙ୍କର ନିଯୁକ୍ତି ରହିବ। ଏଥିରେ ଆପଣଙ୍କର ନିଜ ମୋବାଇଲରେ ବି ଆପଣ ଅନଲାଇନ୍ରେ ଆବେଦନ କରିପାରିବି। ଯେଉଁମାନେ ବି ଏ ରେଲୱେ NTPC ତରଫରୁ ନିଯୁକ୍ତି ପାଇବାପାଇଁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବାପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି, ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ RRB ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ଏଇଟା ଆପଣଙ୍କର NTPC, ଯାହାକି ଆପଣଙ୍କର ନନ୍ ଟେକ୍ନିକାଲ ଆପଣଙ୍କର ଯେଉଁ ପପୁଲାର କାଟାଗୋରି, ଏଇଟା ଆପଣଙ୍କର NTPC ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ RRB ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଏଥିରେ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଏବଂ ଗ୍ରାଜୁଏଟ୍, ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭେରିଅସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କ ନିଯୁକ୍ତି ରହିଛି। ଦେଖନ୍ତୁ କେଉଁମାନେ ଆବେଦନ କରିପାରିବେ, ହୁ କେନ୍ ଆପ୍ଲାଏ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ ମ୍ୟାରିଡ଼୍ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ଦରମା ଏଥିରେ ଆପଣଙ୍କର 29,200 92,300 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ଏବଂ ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ରେଲୱେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି, NTPC ଆପଣଙ୍କର ନିଯୁକ୍ତି ରହିଛି, ନନ୍ ଟେକ୍ନିକାଲ ପପୁଲାର କାଟାଗୋରି, ଯାହାକି ଆପଣଙ୍କର କୌଣସି ଏଥିରେ ଆପଣଙ୍କର କେବଳ ଯଦି ଆପଣ 10+2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ ସାଇନ୍ସ କମର୍ସ ବୋଲି ଏହାକୁ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ ଟେକ୍ନିକାଲ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର ନାହିଁ, ଏଥିରେ ଆପଣ କେବଳ +2 କିମ୍ବା +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଜବ୍ ଲୋକେସନ୍ ଯେଉଁ ପୋଷ୍ଟିଂ ରହିଛି ଆମ ଓଡ଼ିଶାରେ ମଧ୍ୟ ଏହାର ଆପଣଙ୍କର ଜବ୍ ଲୋକେସନ୍ ଯେଉଁ ପୋଷ୍ଟିଂ ରହିବ, ଟୋଟାଲ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି 10,884 ପୋଷ୍ଟ ପାଇଁ ଏଥିରେ ଆପଣଙ୍କ ନିଯୁକ୍ତି ରହିଛି। ଦେଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଦେଖିପାରିବେ ଏଥିରେ ଆପଣଙ୍କର ଭେରିଅସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କ ନିଯୁକ୍ତି ଆପଣଙ୍କର ରହୁଛି। ଦେଖନ୍ତୁ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର 361 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, TC ପାଇଁ 1,985 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, 990 ପୋଷ୍ଟ ପାଇଁ ଏଥିରେ ଆପଣଙ୍କ ନିଯୁକ୍ତି ଆସିଅଛି। ଟ୍ରେନ୍ କ୍ଲର୍କ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର 68 ପୋଷ୍ଟ ପାଇଁ ଏଥିରେ ଆପଣଙ୍କ ନିଯୁକ୍ତି ଆପଣଙ୍କର ରହିଛି ଆମ ଓଡ଼ିଶା ମଧ୍ୟରେ ଆପଣଙ୍କର ପୋଷ୍ଟିଂ ରହିବ। ଏବଂ ଦେଖନ୍ତୁ ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, 2,684 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଷ୍ଟେସନ୍ ମାଷ୍ଟର ପାଇଁ ଭ୍ୟାକେନ୍ସି ରହୁଛି, 963 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଟିକେଟ୍ ସୁପରଭାଇଜର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, 1,737 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଜୁନିୟର ଆକାଉଣ୍ଟସ୍ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର 1,371 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏବଂ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କ 725 ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଏମିତି ଆପଣଙ୍କର 9 ପ୍ରକାର ପଦବୀ ପାଇଁ ଏଥିରେ ଆପଣ ନିଯୁକ୍ତି ଆସିଅଛି। ଟୋଟାଲ ଏମିତି ଆପଣଙ୍କର 10,884 ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଦେଖନ୍ତୁ ଓଡ଼ିଶାରେ ମଧ୍ୟ ଏହାର ଆପଣଙ୍କର ଜଳସମାଜ ପୋଷ୍ଟିଂ ରହିବ ଭୁବନେଶ୍ୱର ଓଡ଼ିଶାରେ। ଦେଖନ୍ତୁ ଆପଣଙ୍କର ଓଡ଼ିଶାରେ ଦେଖନ୍ତୁ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ ଆପ୍ଲାଏ କରିବା ସମୟରେ କହିଦେବି, ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଏ ଦେଖନ୍ତୁ ଏହାର କ୍ୱାଲିଫିକେସନ୍ଗତ ଯୋଗ୍ୟତା କ'ଣ ରହିଛି। ଦ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ପାସ୍ଡ 10+2 ଏବଂ +3 ପାସ୍, ଯେଉଁମାନେ ବି 10+2 ପାସ୍ କରିଛନ୍ତି ଅର୍ଥାତ୍ +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ, ଏହାକୁ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ଏଥିରେ ଆପଣଙ୍କର ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ କେଉଁ ପଦବୀରେ ଆପଣଙ୍କର କେତେ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପଦବୀରେ +2 ପାସ୍ କରିଛନ୍ତି ଆବେଦନ କରିପାରିବେ, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପଦବୀରେ 10+2 ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ଆବେଦନ କରିପାରିବେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଏବଂ ଟ୍ରେନ୍ କ୍ଲର୍କ ପଦବୀରେ ଦେଖନ୍ତୁ +2 ପାସ୍ କରିଛନ୍ତି କେବଳ ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ଆବେଦନ କରିପାରିବେ, ଏବଂ ଗୁଡ୍ସ ଟ୍ରେନ୍ ମ୍ୟାନେଜର ପଦବୀରେ +3 ପାସ୍ କରିଛନ୍ତି ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ଆବେଦନ କରିପାରିବେ।
ଷ୍ଟେସନ୍ ମାଷ୍ଟର୍ ଟିକେଟ୍ ସୁପରଭାଇଜର୍ ପାଇଁ ମଧ୍ୟ ଆପଣଙ୍କର ପ୍ଲସ୍ ଥ୍ରୀ ପାସ୍ ରହୁଛି, ଯେଉଁ ଷ୍ଟ୍ରିମ୍ରେ ବି ଏହାକୁ ଆବେଦନ କରିପାରିବେ। ଏବଂ ଜୁନିୟର ଆକାଉଣ୍ଟସ୍ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ପ୍ଲସ୍ ଥ୍ରୀ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ ସାଇନ୍ସ କମର୍ସ ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଯେଉଁମାନେ ବି ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ଏଥିରେ ଆପଣଙ୍କର ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି, କେବଳ 33% ମାର୍କ ଅଛି ବୋଲି ବି ଆପଣ ଏହାକୁ ଅନ୍ଲାଇନ୍ରେ ଆବେଦନ କରିପାରିବେ। ଏବଂ ଏହାର ଏଜ୍ ଲିମିଟ୍ ରହୁଛି, ଦେଖି ପାରୁଥିବେ, ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 33 ବର୍ଷ ରହୁଛି। 18 ବର୍ଷରୁ 33 ବର୍ଷ ମଧ୍ୟରେ ହେଉଛି ବୋଲି ଏହାକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଯଦି ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଯେଉଁ ଆପଣଙ୍କର ପୋଷ୍ଟ ରହୁଛି, ଦେଖନ୍ତୁ ଯେଉଁ ଆପଣଙ୍କର ପ୍ଲସ୍ ଟୁ ପାସ୍ ଯେଉଁ ଆପଣଙ୍କର ନିଯୁକ୍ତି ରହିଛି, ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ, କମର୍ସିଆଲ୍ କମ୍ ଟିକେଟ୍ କ୍ଲର୍କ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଏବଂ ଟ୍ରେନ୍ କ୍ଲର୍କ ପଦବୀରେ ଆପଣଙ୍କର ମିନିମମ୍ 18 ବର୍ଷରୁ ଆପଣଙ୍କର ଦେଖନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର ଦେଖନ୍ତୁ 30 ବର୍ଷ ମଧ୍ୟରେ ହେଉଛି ବୋଲି ଏହାକୁ ଆପଣ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ଏଜ୍ ରିଲେକ୍ସନ୍ ଯେହେତୁ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ ଯେଉଁ ଆପଣଙ୍କର ଗୁଡ୍ ଟ୍ରେନ୍ ମ୍ୟାନେଜର୍, ଷ୍ଟେସନ୍ ମାଷ୍ଟର୍, ଟିକେଟ୍ ସୁପରଭାଇଜର୍, ଜୁନିୟର ଆକାଉଣ୍ଟାଣ୍ଟ, ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପଦବୀରେ ଆପଣଙ୍କର ଦେଖନ୍ତୁ ମିନିମମ୍ ଆପଣଙ୍କର 21 ବର୍ଷ ରହୁଛି, କାହିଁକିନା ଆପଣଙ୍କର ଗ୍ରାଜୁଏଟ୍ ପରିସ୍ଥିତିରେ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କର ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 33 ବର୍ଷ ମଧ୍ୟରେ ହେଉଛି ଏକ ଆପଣ ଆବେଦନ କରିପାରିବେ। ଏହା ସହିତ ଏଜ୍ ରିଲେକ୍ସେସନ୍ ମଧ୍ୟରେ ଆପଣଙ୍କର ରହୁଛି OBC 3 ବର୍ଷ, SST 5 ବର୍ଷ, PW 10 ବର୍ଷ, ଏଜ୍ ରିଲେକ୍ସେସନ୍ ମଧ୍ୟରେ ଆପଣଙ୍କର ରହୁଛି। ଏବଂ ଦରମା କେତେ ରହୁଛି ଦେଖିପାରିଥିବେ, ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପଦବୀରେ 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଏଥିରେ ଆପଣଙ୍କ ଲେଭେଲ୍ ଅନୁଯାୟୀ ଆପଣଙ୍କ ଦରମା ରହୁଛି। ଦେଖନ୍ତୁ ଏଥିରେ ଆପଣଙ୍କର ଲେଭେଲ୍ 2, ଲେଭେଲ୍ 3, ଲେଭେଲ୍ 4, ଲେଭେଲ୍ 5 ହିସାବରେ ଏଥିରେ ଆପଣଙ୍କ ଦରମା ରହୁଛି, ଯାହାକି ଆପଣଙ୍କର କମର୍ସିଆଲ୍ କମ୍ ଟିକେଟ୍ କ୍ଲର୍କ ପାଇଁ ଏଥିରେ ଆପଣଙ୍କର ଦେଖନ୍ତୁ 21,700ରୁ 69,100 ଦରମା ରହୁଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପଦବୀରେ 25,500ରୁ 81,100 ଦରମା ରହୁଛି। ଟ୍ରେନ୍ କ୍ଲର୍କ ପଦବୀରେ 19,900ରୁ 63,200 ଦରମା ପାଇପାରିବେ। ଗୁଡ୍ ଟ୍ରେନ୍ ମ୍ୟାନେଜର୍ ପଦବୀରେ 29,200ରୁ 92,300 ଦରମା ରହୁଛି। ଷ୍ଟେସନ୍ ମାଷ୍ଟର୍ ପଦବୀରେ 35,400ରୁ 112,400 ଦରମା ରହୁଛି। ଟିକେଟ୍ ସୁପରଭାଇଜର୍ ପଦବୀରେ 1,700ରୁ 69,100 ଏଥିରେ ଆପଣଙ୍କ ଦରମା ରହୁଛି। ଏବଂ ଜୁନିୟର ଆକାଉଣ୍ଟସ୍ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପଦବୀରେ 25,500ରୁ 81,100 ଏଥିରେ ଆପଣଙ୍କ ଦରମା ରହୁଛି। ଏବଂ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପଦବୀରେ 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ଏତେ ଆପଣ ମାସକୁ ଦରମା ପାଇପାରିବେ। ଏହାର ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, SC ST ମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଛି, ଏବଂ OBC ଜେନେରାଲ୍ ମାନଙ୍କ ପାଇଁ 500 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି। ଅନଲାଇନ୍ରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଏହାର ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଦେଖନ୍ତୁ ଏଥିରେ ଆପଣଙ୍କର CBT କମ୍ପ୍ୟୁଟର ବେସେଡ଼୍ ଟେଷ୍ଟ ମାଧ୍ୟମରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିଛି। ଆପଣଙ୍କର Stage 1 ଏବଂ Stage 2 ଏଥିରେ ଆପଣଙ୍କ ରହିବ, କମ୍ପ୍ୟୁଟର ବେସେଡ଼୍ ଟେଷ୍ଟ ଆପଣଙ୍କ ରହିବ Stage 1ରେ ମଧ୍ୟ, ଏବଂ Stage 2ରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ବେସେଡ଼୍ ଟେଷ୍ଟ ଏଥିରେ ଆପଣ ରହିବ। ଦେଖନ୍ତୁ ଯେଉଁମାନେ ଭିତରେ କ୍ୱାଲିଫାଇ ହେବେ, ଦେଖନ୍ତୁ ଆପଣଙ୍କର ମେଡ଼ିକାଲ୍ ଟେଷ୍ଟ ଆପଣଙ୍କର ହେବ, ଶେଷରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ ଏଥିରେ ଆପଣଙ୍କର କମ୍ପ୍ୟୁଟର ବେସେଡ଼୍ ଟେଷ୍ଟ ଯେଉଁ ଆପଣଙ୍କ CBT ଫାର୍ଷ୍ଟ ଷ୍ଟେଜ୍ରେ ଦେଖନ୍ତୁ ଏଥିରେ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ଦେଖନ୍ତୁ ମ୍ୟାଥମେଟିକ୍ସ ସବଜେକ୍ଟ, ଜେନେରାଲ୍ ଇଣ୍ଟେଲିଜେନ୍ସ ଏବଂ ରିଜନିଂରୁ ଆପଣଙ୍କ 30 କୋଶ୍ଚିନ୍ ରହିବ, 30 ମାର୍କ ଏଥିରେ ଆପଣଙ୍କର ରହିଛି। ଏବଂ ଜେନେରାଲ୍ ଆୱାରନେସ୍ରୁ ଆପଣଙ୍କର 40 ଆପଣଙ୍କର କୋଶ୍ଚିନ୍ 40 ମାର୍କ ରହିବ। ଏମିତି ଆପଣଙ୍କର 100 ମାର୍କରୁ ଆପଣଙ୍କର CBT ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ରହିବ, 100 ମାର୍କର ପରୀକ୍ଷା ହେବ, 1 ଘଣ୍ଟା 30 ମିନିଟ୍ ଏଥିରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ଏଥିରେ ଆପଣଙ୍କର ସମୟ ରହୁଛି। ଏବଂ ଦେଖନ୍ତୁ ଯେଉଁ ଆପଣଙ୍କର CBT ଆପଣଙ୍କର Stage 2 ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି ଦେଖିପାରିଥିବେ, ଏଥିରେ ଆପଣଙ୍କର ମ୍ୟାଥମେଟିକ୍ସରୁ 35 କୋଶ୍ଚିନ୍ 35 ମାର୍କ, ରିଜନିଂରୁ 35 କୋଶ୍ଚିନ୍ 35 ମାର୍କ, ଜେନେରାଲ୍ ଇଣ୍ଟେଲିଜେନ୍ସ ଜେନେରାଲ୍ ଆୱାରନେସ୍ରୁ ଆପଣଙ୍କର 50 କୋଶ୍ଚିନ୍ 50 ମାର୍କ, ଟୋଟାଲ୍ ଏମିତି ଆପଣଙ୍କର 120 କୋଶ୍ଚିନ୍ 120 ମାର୍କରେ ଏଥିରେ ଆପଣଙ୍କ ପରୀକ୍ଷା ଦେବାକୁ ପଡ଼ିବ। CBT କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, 1 ଘଣ୍ଟା 30 ମିନିଟ୍ରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ, ଷ୍ଟେସନ୍ ମାଷ୍ଟର୍ ଏବଂ ଟ୍ରାଫିକ୍ ଆସିଷ୍ଟାଣ୍ଟ ପଦବୀରେ ଦେଖନ୍ତୁ ଆପଣଙ୍କର କମ୍ପ୍ୟୁଟର ବେସେଡ୍ ଆପିଚ୍ୟୁଡ଼୍ ଟେଷ୍ଟ ରହିବ, CBET ଏଥିରେ ଆପଣଙ୍କର ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ଏକ୍ଜାମ୍ ପାଟର୍ନ ଏଥିରେ ଆପଣଙ୍କର ରହୁଛି। ଏବଂ ଜୁନିୟର ଆକାଉଣ୍ଟସ୍ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ସିନିୟର ଟାଇମ୍ କିପର୍ ପାଇଁ ଦେଖନ୍ତୁ ଟାଇପିଂ ସ୍କିଲ୍ ଟେଷ୍ଟ ଏଥିରେ ଆପଣଙ୍କର ରହିବ। ଏବଂ ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ ଦେଖନ୍ତୁ ଆପଣଙ୍କ CBT Stage 1, CBT Stage 2, ଏବଂ ଦେଖନ୍ତୁ ଆପଣଙ୍କର ମେଡ଼ିକାଲ୍ ଟେଷ୍ଟ ହେବ, ସେତେବେଳେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ଡକ୍ୟୁମେଣ୍ଟ ଲାଗିବ, ଦେଖନ୍ତୁ ଗୋଟେ 1 ID ପ୍ରୁଫ୍ ଆପଣଙ୍କୁ ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ 1 ID ପ୍ରୁଫ୍ ଆପଣଙ୍କୁ ଲାଗିବ, ଏବଂ ଗୋଟେ ରିସେଣ୍ଟ ଅଫ୍ ସାଇଜ୍ କଲର୍ ଫୋଟୋ ଆପଣଙ୍କୁ ଲାଗିବ, ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଲାଗିବ। 10th ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, Plus 2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, ଏବଂ Plus 3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ସେଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍, ଦେଖନ୍ତୁ ଏଥିରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର ଲାଗିବ। ଏବଂ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଅନଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ, ନିଜ ମୋବାଇଲ୍ରେ ବି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତ ଦେଖନ୍ତୁ ସେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ୍ରେ ମଧ୍ୟ ଦେଇଦେବି। ତ ଦେଖନ୍ତୁ ଅନଲାଇନ୍ ଆବେଦନ କରିବା ପୂର୍ବରୁ ସେ ଅଫିସିଆଲ୍ ଆପଣମାନେ ଦେଖିନିଅନ୍ତୁ।
ତ ଦେଖନ୍ତୁ ଏହା ହେଉଛି ଆପଣଙ୍କର ସେ ଅଫିସିଆଲ ନୋଟିସନ୍। ଦେଖନ୍ତୁ ଏହି ଅଫିସିଆଲ ନୋଟିସର ଲିଙ୍କ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେବି, ଯାହାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆପଣ ଦେଖିପାରିଥିବେ 24 July 2024 ଆପଣଙ୍କର ଏହି ନୋଟିସନ୍ଟି ଆପଣଙ୍କର ରିଲିଜ୍ ହେଇଛି, ଯାହାକି ଏଥିରେ ଆପଣ ଦେଖିପାରିଥିବେ ଭାରତ ସରକାରଙ୍କ ଦ୍ୱାରା ଆପଣଙ୍କ ଦେଖନ୍ତୁ ମିନିଷ୍ଟ୍ରି ଅଫ୍ ରେଲୱେ ରେଲୱେ ବୋର୍ଡ ତରଫରୁ ଆପଣଙ୍କର ଯେଉଁ ଆପଣଙ୍କର NTPC ଏଥିରେ ଆପଣ ରହୁଛି, ଯାହାକି ଏଥିରେ ଆପଣଙ୍କର ରହିଛି RRB ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ, ଏଥିରେ ଆପଣଙ୍କର NTPC ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ, ଯାହାକି ଆପଣଙ୍କର NTPC ଅଣ୍ଡର ଗ୍ରାଜୁଏଟ୍ ଏବଂ ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଏଥିରେ ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ RRB ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ଏଥିରେ ଆପଣଙ୍କର ରହୁଛି NTPC ଏଥିରେ ଆପଣ ନିଯୁକ୍ତି ଏଥିରେ ଆପଣ ରହୁଛି ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ ଏଥିରେ ଆପଣଙ୍କର ପ୍ଲସ୍ ଟୁ କିମ୍ବା +3 ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବି। ଦେଖିପାରିବେ ଏଥିରେ ଆପଣ କେଉଁ କେଉଁ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି, ଦେଖିପାରିବେ ଏଥିରେ ଆପଣଙ୍କର ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ବା NTPC ଏଥିରେ ଆପଣଙ୍କ ଦେଖନ୍ତୁ ଅଣ୍ଡର ଗ୍ରାଜୁଏଟ୍ ଲେବଲ୍ ପୋଷ୍ଟ ଏଥିରେ ଆପଣଙ୍କର ରହୁଛି, ଯାହାକି ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଲେବଲ୍ ପୋଷ୍ଟ ଆପଣ ରହୁଛି ଆକାଉଣ୍ଟସ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର 361 ପୋଷ୍ଟ, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ 1985 ପୋଷ୍ଟ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର 990 ପୋଷ୍ଟ ଏବଂ ଟ୍ରେନ୍ କ୍ଲର୍କ ପାଇଁ ଆପଣଙ୍କର 68 ପୋଷ୍ଟ। ଏଥିରେ ଆପଣଙ୍କର ଦେଖନ୍ତୁ 3404 ପୋଷ୍ଟ ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଲେବଲ୍ ପୋଷ୍ଟ ରହିଛି, ଆପଣଙ୍କର 10+2 ପାସ୍ କରିଛନ୍ତି ଆବେଦନ ଏଥିରେ ଆପଣଙ୍କର କରିପାରିବେ NTPC ଅଣ୍ଡର ଗ୍ରାଜୁଏଟ୍ ଲେବଲ୍ ପୋଷ୍ଟ, ଯାହାକି ଆପଣଙ୍କର 10+2 ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ BR ସାଇନ୍ସ କମର୍ସ ଆବେଦନ କରିପାରିବେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ଆପଣ ନିଯୁକ୍ତି ରହିଛି, ଆମ ଓଡ଼ିଶାରେ ମଧ୍ୟ ଆପଣଙ୍କର ପୋଷ୍ଟିଂ ରହିବ। ଓଡ଼ିଶାରେ ଦେଖନ୍ତୁ କେତେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି ସେ ବିଷୟରେ ଭିଡ଼ିଓରେ ଆଗକୁ କହିବି, ଭିଡ଼ିଓକୁ ସ୍କିପ୍ ନକରି ସେ ଯାଏ ଦେଖନ୍ତୁ। ଏବଂ ଦେଖିପାରିବେ ଏଥିରେ ଆପଣଙ୍କର ବିରେ ଆପଣଙ୍କର ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ବା NTPC ଗ୍ରାଜୁଏଟ୍ ଲେବଲ୍ ପୋଷ୍ଟ ରହିଛି, ଯାଇ ଯେଉଁମାନେ ବି +3 ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ BR ସାଇନ୍ସ କମର୍ସ ଆବେଦନ କରିପାରିବେ। ଦେଖିପାରିବେ କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ଲେବଲ୍ ପୋଷ୍ଟ ରହିଛି, ଗୁଡ୍ ଟ୍ରେନ୍ ମ୍ୟାନେଜର ପାଇଁ ଆପଣଙ୍କ ଦେଖନ୍ତୁ 2684 ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଷ୍ଟେସନ୍ ମାଷ୍ଟର ପାଇଁ 963 ପୋଷ୍ଟ ଭ୍ୟାକେନ୍ସି ରହିଛି, ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜର ପାଇଁ ଆପଣଙ୍କର 1737 ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଜୁନିୟର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର 1371 ପୋଷ୍ଟ ଭ୍ୟାକେନ୍ସି ରହିଛି, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର 725 ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର NTPC ଗ୍ରାଜୁଏଟ୍ ଲେବଲ୍ ପୋଷ୍ଟ ଆପଣଙ୍କର 7479 ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଏଥିରେ ଆପଣଙ୍କର ଗ୍ରାଜୁଏଟ୍ ଲେବଲ୍ NTPC ଗ୍ରାଜୁଏଟ୍ ଲେବଲ୍ ଏବଂ NTPC ଅଣ୍ଡର ଗ୍ରାଜୁଏଟ୍ ଲେବଲ୍ ପୋଷ୍ଟ ଆପଣ ଟୋଟାଲ ଆପଣଙ୍କର ଭ୍ୟାକେନ୍ସି ରହୁଛି 10884 ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ରହିଛି ଆମ ଓଡ଼ିଶାରେ ମଧ୍ୟ। ଏଥିରେ ଆପଣଙ୍କର ସିଲେକ୍ସନ୍ ଏଥିରେ ଆପଣଙ୍କର ରହିବ, ଯାହାକି ଏଥିରେ ଆପଣଙ୍କର CBT କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଏଥିରେ ଆପଣଙ୍କର Stage 1 ଏବଂ Stage 2 ମାଧ୍ୟମରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିଛି, ଯାହାକି ଏଥିରେ ଆପଣଙ୍କ ଦେଖନ୍ତୁ ଅଫିସିଆଲ ୱେବସାଇଟ୍ର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ରୂପେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ଏହି ଅଫିସିଆଲ ନୋଟିସର ମଧ୍ୟ ଆପଣ ଦେଖନ୍ତୁ ନୋଟିଫିକେସନ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ରୂପେ ଦେଇଦେଇଛି। ଦେଖିପାରିବେ ଏଥିରେ ଆପଣଙ୍କର କେଉଁ ଜୋନାଲ ରେଲୱେ ପାଇଁ କେଉଁ ୟୁନିଟ୍ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର ମ୍ୟାନ୍ସର ରହୁଛି, ଆପଣମାନେ ସାଇଟ୍ରେ ଆପଣମାନେ ଦେଖିପାରିଥିବେ। ଏବଂ ଦେଖିପାରିଥିବେ ଏଥିରେ ଆପଣଙ୍କର RRB ଯେଉଁ ଆପଣଙ୍କର ଭୁବନେଶ୍ୱର ଏଥିରେ ଆପଣଙ୍କର ରହୁଛି, ଆମ ଓଡ଼ିଶାରେ ମଧ୍ୟ ଏହାର ଆପଣଙ୍କର ଜଳସମାଜ ପୋଷ୍ଟିଂ ରହିବ। ଦେଖିପାରିଥିବେ ଏଥିରେ ଆପଣଙ୍କର ଆକାଉଣ୍ଟସ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆମ ଓଡ଼ିଶା ପାଇଁ ଦେଖନ୍ତୁ ଭୁବନେଶ୍ୱରରେ ଆପଣଙ୍କର 28 ପୋଷ୍ଟ ଭ୍ୟାକେନ୍ସି ରହିଛି, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ ଏଥିରେ ଆପଣଙ୍କ ଦେଖିପାରିଥିବେ ଏଥିରେ ଆପଣଙ୍କର 9 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଏଥିରେ ଆପଣଙ୍କର ଆମ ଓଡ଼ିଶା ଭୁବନେଶ୍ୱର ପାଇଁ ଦେଖନ୍ତୁ 19 ପୋଷ୍ଟ ଭ୍ୟାକେନ୍ସି ରହୁଛି, ଏବଂ ଟ୍ରେନ୍ କ୍ଲର୍କ ପାଇଁ ଏଥିରେ ଆପଣଙ୍କର ଦେଖନ୍ତୁ ଭ୍ୟାକେନ୍ସି ରହୁଛି, ଏବଂ ଗୁଡ୍ ଟ୍ରେନ୍ ମ୍ୟାନେଜର ପାଇଁ ଏଥିରେ ଆପଣଙ୍କ ଦେଖନ୍ତୁ ଭୁବନେଶ୍ୱର ପାଇଁ ଆପଣଙ୍କ 307 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଏବଂ ଦେଖନ୍ତୁ ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜର ପାଇଁ ଏଥିରେ ଆପଣଙ୍କର 51 ପୋଷ୍ଟ ଏଥିରେ ଆପଣଙ୍କ ଭ୍ୟାକେନ୍ସି ରହୁଛି, ଜୁନିୟର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ 103 ପୋଷ୍ଟ ଭ୍ୟାକେନ୍ସି ରହିଛି, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଏଥିରେ ଆପଣଙ୍କର ଦେଖିପାରିଥିବେ 18 ପୋଷ୍ଟ ଭ୍ୟାକେନ୍ସି ରହିଛି। ଏମିତି ଆପଣ ଟୋଟାଲ ଦେଖନ୍ତୁ ଆମ ଓଡ଼ିଶା ଭୁବନେଶ୍ୱର ପାଇଁ ଏଥିରେ ଆପଣଙ୍କ 243 ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ରେଲୱେ NTPC ଆପଣଙ୍କର ନିଯୁକ୍ତି ରହିଛି, କିମ୍ବା ଦେଖନ୍ତୁ ଏହି ନୋଟିସର ଲିଙ୍କ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଆପଣ ଚେକ୍ କରିପାରିବେ। ଏଥିରେ ଆପଣଙ୍କ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଛି +2 କିମ୍ବା +3 ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏହାର ନୋଟିସର ଲିଙ୍କ ଏବଂ ଆପ୍ଲାଏ ଲିଙ୍କ ଦେଖନ୍ତୁ ମୁଁ ଆପଣଙ୍କୁ ଟେଲିଗ୍ରାମ ରୂପେ ଅଫିସିଆଲ ୱେବସାଇଟ୍ର ଲିଙ୍କ ଦେଇଦେଇଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ ଯେଉଁମାନଙ୍କର ଡାଉଟ୍ ରହୁଛି ହେଲେ। ଏବଂ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଆବେଦନ କେବେଠାରୁ ଷ୍ଟାର୍ଟ ହେବ, ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇନାହିଁ, ଦେଖନ୍ତୁ ଆପଣଙ୍କର ଏହି ସପ୍ତାହ କିମ୍ବା ଦେଖନ୍ତୁ ଆପଣଙ୍କର ଯେଉଁ August 1 କିମ୍ବା ଦେଖନ୍ତୁ Second Week ଦେଖନ୍ତୁ ଏହାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯିବ। ପ୍ରଥମେ ଦେଖନ୍ତୁ ଏହା ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ଷ୍ଟାର୍ଟ ହୋଇଯିବ, ଦେଖନ୍ତୁ ଷ୍ଟାର୍ଟ ହୋଇଗଲେ ମୁଁ ଆପଣଙ୍କୁ ଦେଖନ୍ତୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଅପଡ଼େଟ୍ ଦେଇଦେବି। ଏବଂ ଯଦି ସବୁ କିଛି ସବୁ ଡାଉଟ୍ ରହିବ ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବଂ ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଯେବେଳେ ଭିଡ଼ିଓ ଆଗକୁ ଦେଖିପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି ଆପଣମାନେ ସହିତ ଆପଣ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।